ନମସ୍କାର। ଆଜି ଆମେ ସ୍ୱାୟତ୍ତ ଶାସନ ଦିବସ ବିଷୟରେ କିଛି ଜାଣିବା। ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ ମାସ 31 ତାରିଖରେ ପାଳନ କରାଯାଏ। ଲୋକମାନଙ୍କ ହିତ ପାଇଁ ଲୋକମାନଙ୍କ ଇଚ୍ଛାଧୀନ ଶାସନକୁ ସ୍ୱାୟତ୍ତ ଶାସନ କୁହାଯାଏ। କେନ୍ଦ୍ର ବା ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବେ ଗ୍ରାମ, ସହରକୁ ଶାସନ କରିବା ସମ୍ଭବ ହୋଇନଥାଏ। ଆମ ଦେଶର ଗ୍ରାମ ବା ସହରରେ ବାସ କରୁଥିବା ଲୋକେ ନିଜ ଅଞ୍ଚଳର ବହୁବିଧ ଉନ୍ନତି ପାଇଁ ଦାୟିତ୍ୱ ବହନ କଲେ। ଏଥିପାଇଁ ନିଜ ଅଞ୍ଚଳର ଲୋକଙ୍କୁ ଭୋଟ ଦେଇ ପ୍ରତିନିଧି ଭାବରେ ଶାସନ ଭାର ଦେଇଥାନ୍ତି। ଜନମତ ପ୍ରତିନିଧି ହୋଇଥିବାରୁ ଲୋକଙ୍କ ହିତ ପାଇଁ କାମ କରେ। ଏହି ସ୍ୱାୟତ୍ତ ଶାସନ ଦୁଇ ଭାଗରେ ବିଭକ୍ତ, ଯେପରିକି ଗ୍ରାମାଞ୍ଚଳରେ ପଞ୍ଚାୟତିରାଜ ଏବଂ ସହରାଞ୍ଚଳରେ ପୌର ପରିଷଦ କାମ କରିଥାଏ। ଏହାର ଲକ୍ଷ୍ୟ ହେଲା ସହର ତଥା ଗ୍ରାମକୁ ମଧ୍ୟ ସଫା ରଖି ସୁନ୍ଦର କରିବା, ଜଳ ଯୋଗାଣ, ରାସ୍ତା ନିର୍ମାଣ, ବୃକ୍ଷରୋପଣ, ଅଳିଆ ଆବର୍ଜନାରୁ ପରିବେଶକୁ ସଫା ରଖିବା, ଗୃହପାଳିତ ପଶୁର ଯତ୍ନ ନେବା, ବୁଲିବାକୁ ଛାଡ଼ିବା ନାହିଁ, ବିଜୁଳି ଆଲୁଅର ବ୍ୟବସ୍ଥା କରି ଗାଁ ଏବଂ ସହରକୁ ସୁନ୍ଦର କରି ରଖିବା, ସ୍ୱଚ୍ଛ, ସୁସ୍ଥ ତଥା ପ୍ଲାଷ୍ଟିକ ମୁକ୍ତ କରିବାରେ ସମସ୍ତେ ସଚେତନ ହୋଇ ସହଯୋଗ କରିବା, ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା, ବଜାର ହାଟ ଲୋକମାନଙ୍କ ସୁବିଧା ପାଇଁ ବସାଇବା। ଧନ୍ୟବାଦ।